କୁଇନ୍ ସିଟିରେ ବେକାବୁ ହେଉଛି କରୋନା। ବର୍ତ୍ତମାନ ସୁଦ୍ଧା ତିନି ଥର ଗଞ୍ଜାମକୁ ମାତି ଆଜି ବି ରାଜ୍ୟରେ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା। ରାଜ୍ୟରେ ଆଜି ସର୍ବାଧିକ 876 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପଜିଟିଭ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲା ଆଜି ସବୁଠୁ ଆଗରେ। ଖୋର୍ଦ୍ଧାରେ ଆଜି ସର୍ବାଧିକ 297 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କଟକରେ ବି ସମାନ ସ୍ଥିତି। କଟକରେ ବି ପଜିଟିଭ ସଂଖ୍ୟା 100ରୁ ତଳକୁ ଛୁଇଁନି। କଟକରେ ପଜିଟିଭ ସଂଖ୍ୟା 109କୁ ନେଇ ଏବେ ଚିନ୍ତାରେ କଟକବାସୀ। ଟ୍ୱିନ୍ ସିଟିରେ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ବଢ଼ୁଥିବା ଯୋଗୁଁ କରୋନା ବିପଦ ବେଶୀ ଘାରୁଛି। ଏଥିପାଇଁ ଉଭୟ ବିଏମ୍ସି ଓ ସିଏମ୍ସି ପକ୍ଷରୁ ଗ୍ରହଣ କରାଯାଉଛି ଅନେକ ପଦକ୍ଷେପ। କେବଳ ଦୁଇ ଦିନର ସଟ୍ଡାଉନ୍କୁ ଛାଡ଼ିଲେ ବଜାର ଘାଟରେ ଫାଙ୍କା ଦେଖାଯିବା ବହୁତ କଷ୍ଟ। ଅନ୍ୟପଟେ ସହରାଞ୍ଚଳର ପ୍ରତ୍ୟେକ ଡାକ୍ତରଖାନାରେ ସନ୍ଦିଗ୍ଧ ବ୍ୟକ୍ତିମାନେ ନିଜର ଆଣ୍ଟିଜେନ୍ ଟେଷ୍ଟ କରାଇବା ପାଇଁ ସରକାରଙ୍କ ପକ୍ଷରୁ ସୁବିଧା କରାଯାଇଛି। ସ୍ଥାନୀୟ ଡାକ୍ତରଖାନାରେ ଦୈନିକ ପ୍ରାୟ 50ରୁ ଅଧିକ ଟେଷ୍ଟ କରାଯିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କ ଯାଆସ ଓ ମିଳାମିଶା ଯୋଗୁଁ ସ୍ଥାନୀୟ ସଂକ୍ରମଣ ବଢ଼ୁଥିବା କଥା ବିଶେଷଜ୍ଞମାନେ ମତ ରଖୁଛନ୍ତି। କଣ୍ଟାକ୍ଟ ଟ୍ରେସିଂ ସହ ଅଧିକ ମାତ୍ରାରେ ଟେଷ୍ଟିଂ ଓ ସଚେତନତା ଦ୍ୱାରା ହିଁ ଏହାକୁ ବାଦ୍ ଦିଆଯାଇପାରିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟଡିଙ୍ଗ।